ନମସ୍କାର, ମୁଁ ଦୀପକ। ଆଜି ଆମେ କଥା ହେବା ପାଞ୍ଚଟି ଖତରନାକ ଆଉ ଗଭୀର ଗାତ ବିଷୟରେ, ଯାହାକୁ ଦେଖିବା ପରେ ଆପଣଙ୍କୁ ହୁଏତ ଆପଣଙ୍କ ଆଖି ଉପରେ ବିଶ୍ୱାସ ହେବନି। ୟାଙ୍କ ଭିତରୁ କିଛିଟି ରହିଛି ବହୁତ ଖତରନାକ ତ ଆଉ କିଛିଟି ବହୁତ ରହସ୍ୟମୟ। ତଥାପି ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ୟାକୁ ଦେଖିବାକୁ ଆସନ୍ତି। ବାସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଡୋର୍ ଟୁ ହେଲ୍। ଯେତେବେଳେ ଏହି ଜାଗାକୁ ଗାଁ ପାଖ ଲୋକମାନେ ଖୋଜିକି ପାଇଲେ, ସେତେବେଳେ ଏଠି ନିଆଁ ଲାଗିନଥିଲା। କିନ୍ତୁ ବୈଜ୍ଞାନିକମାନେ ଏହା ଭିତରେ ଥିବା ମିଥେନ୍ ଗ୍ୟାସକୁ ଶେଷ କରିବାକୁ ଏଥିରେ ନିଆଁ ଲଗାଇଥିଲେ। କିନ୍ତୁ ପରେ ଏହି ନିଆଁକୁ ଆଉ କେବେ ବି ଲିଭେଇ ହୋଇନଥିଲା। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ଜାଗାକୁ ପ୍ରତିବର୍ଷ ବୁଲିବାକୁ ଆସନ୍ତି ଏବଂ ସେ ଲୋକମାନେ ଏ ଜାଗାକୁ ନର୍କର ଦ୍ୱାର ବୋଲି କୁହନ୍ତି। ଦିନେଶ ବ୍ଲୁ ହୋଲ୍। ଏମିତିରେ ତ ଏଠି ଅନେକ ଗୁଡ଼ିଏ ରହସ୍ୟମୟ ଗାତ ଅଛି, କିନ୍ତୁ ଏହି ଗାତଟି ସବୁଠୁ ବଡ଼ ଆଉ ସବୁଠୁ ଗଭୀର ଅଟେ। ଏହି ଗାତଟି ବାମାସ ନାମକ ଆଇଲ୍ୟାଣ୍ଡରେ ଅବସ୍ଥିତ। ଏହା ବିଷୟରେ ରିସର୍ଚ୍ଚ କଲା ପରେ ଏହା ଜଣାପଡ଼ିଲା କି ଏହି ଗାତଟି 15 ବର୍ଷରୁ ଏଠି ଅଛି। ଏଠାରେ ସୁଇମିଂ କରୁଥିବା ଲୋକଙ୍କ କହିବା ଅନୁସାରେ ଏହା ଭିତରକୁ 30 ମିଟର ଯାଏଁ ସ୍ପଷ୍ଟ ଭାବରେ ଦେଖାଯାଏ। ଏହାର କାରଣ ଏହାର ସଫା ପାଣି ଅଟେ। ଆପଣଙ୍କୁ ଏଠି ସବୁବେଳେ ଲୋକମାନେ ମସ୍ତି କରୁଥିବାର ଦେଖିବାକୁ ମିଳିବେ, ଯେଉଁମାନେ ଏହା ଉପରୁ ଡେଇଁବାକୁ ମଧ୍ୟ ଡରନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୌକା ମିଳିବ, କ'ଣ ଆପଣ ଏଠାକୁ ଯିବାକୁ ପସନ୍ଦ କରିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସାରିସାରି ନାମା। ଏଟା ଜେନଫୋର୍ଟର ସବୁଠୁ ରହସ୍ୟମୟ ଜାଗା। ଏହା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହାର ଭିତରେ ଏକ ଭିନ୍ନ ପ୍ରକାରର ବାତାବରଣ ଅବସ୍ଥିତ, ଯାହା ଆପଣଙ୍କୁ ଦୁନିଆର ଆଉ କୌଣସି ଜାଗାରେ ମିଳିବ ନାହିଁ। ଏଠି ଜଙ୍ଗଲ, ଝରଣା ଆଉ ଜଙ୍ଗଲୀ ଜୀବ ଦେଖିବାକୁ ମିଳନ୍ତି। କିନ୍ତୁ ଲୋକମାନେ ଏଠାକୁ ଯିବାକୁ ଡରନ୍ତି, କାରଣ ସେମାନେ କୁହନ୍ତି କି ଏହାର ଆଖପାଖ ପାହାଡ଼ରେ ମଣିଷମାନଙ୍କୁ ଜିଅନ୍ତା ଖାଉଥିବା ଲୋକ ରୁହନ୍ତି ଏବଂ ଏହାର ସବୁଠୁ ପାଖ ରାସ୍ତା 100 କିଲୋମିଟର ଠୁଁ ଦୂର। ଗ୍ୱାଟାମେଲା ସିଟି। 2007 ମସିହାରେ ଏଠାକୁ ଲୋକଙ୍କୁ କିଛି ଅଦ୍ଭୁତ ପ୍ରକାରର ସାଉଣ୍ଡ ଶୁଣିବାକୁ ମିଳୁଥିଲା, କିନ୍ତୁ ସେମାନେ ଜାଣିପାରୁନଥିଲେ ଏ ସାଉଣ୍ଡ କେଉଁଠୁ ଆସୁଛି। ଯେବେ କିଛି ଦିନ ପରେ ସିଟିର ମଝିରେ ଗୋଟେ ବହୁତ ବଡ଼ ଗାତ ହୋଇଗଲା, ତାପରେ ସେମାନେ ଜାଣିପାରିଲେ କି ଏ ସାଉଣ୍ଡ ଏହାରି ଭିତରୁ ଆସୁଥିଲା। କିନ୍ତୁ ହଠାତ୍ ଏତେ ବଡ଼ ଗାତ ହେବାର କାରଣ କାହାକୁ ବି ଜଣା ନଥିଲା। ଏଥିରେ ପଡ଼ି ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ହଜାରରୁ ଅଧିକ ଲୋକଙ୍କ ଘର ଖାଲି କରିଦିଆଯାଇଥିଲା, କାରଣ ସେମାନଙ୍କୁ ଡର ଥିଲା କି ଯେ ହୁଏତ ଏ ଗାତ ଆହୁରି ବଡ଼ ରୂପ ନେଇପାରେ। କିନ୍ତୁ ଲୋକମାନେ ଜାଣିପାରିଲେନି ଏତେ ବଡ଼ ଗାତ ହେଲା କେମିତି। କିନ୍ତୁ ଆଉ କିଛି ଲୋକଙ୍କ କହିବା ଅନୁସାରେ କି ଗାତ ଭିତରୁ ଗୋଟେ ରାକ୍ଷସ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା। ମିମାହା ସିଙ୍କ ହୋଲ୍। ଓମାନରେ ଯେବେ ଏ ଜାଗାକୁ ଖୋଜା ହେଲା, ସେତେବେଳେ ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହାର ରଙ୍ଗ ନୀଳ ଆଉ ଏହାର ପାଣି ସଫା ଥିଲା। ଏହାପରେ ଲୋକମାନଙ୍କର ଭିଡ଼ ଏଠିକି ଲାଗିବା ଲାଗିଲା। କିଛି ଲୋକ ଏହାର ଚମତ୍କାର ଦେଖିବାକୁ ଆସନ୍ତି ଏବଂ ଆଉ କିଛି ଲୋକ ଏହାକୁ ଏନ୍ଜୟ କରିବାକୁ ଆସନ୍ତି। ଦୁନିଆର ସବୁଠାରୁ ସୁନ୍ଦର ଗାତ ବୋଲି ଏହାକୁ କୁହାଯାଏ। ସେଥିଲାଗି ଏଠି ପହଁରିବାକୁ ଦୁନିଆର ସବୁଆଡ଼ୁ ଲୋକ ମାନେ ଆସନ୍ତି। ତେବେ କେମିତି ଲାଗିଲା ଆମର ଏ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଦୀପକ କ୍ୟୁଡି।